ବ୍ରଜଗଢ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଗୋପଲୀଳା ଅନ୍ତର୍ଗତ ତ୍ରୟୋତ୍ରିଂଶ ଅଧ୍ୟାୟ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଏମନ୍ତେ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଜୀବନ କୃଷ୍ଣ ପାଦେ ଦେଇ ଦିଶ ଆକାଶ ନ ଦିଶଇ ରୋଦନ ଉଚ୍ଚସ୍ୱରେ ଧ୍ୱନି। କ୍ଷତ ହରିଣୀ ପ୍ରାୟେ ଜାଣି ଗୋପୀଙ୍କ ରୋଦନ ଶବଦ, ରାତ୍ରେ କୋକିଳ ସ୍ୱର ନାଦ, ଶୁକ ଝିଙ୍କାରି ପକ୍ଷୀକୁଳ ଶୁଣିଲେ ଗୋପୀଙ୍କ ବିକଳ। ପୃଥ୍ୱୀ ସହିତେ ଶୋକ କରି ଆକାଶ ଦିଗେ ଧ୍ୱନି ପୂରି ଶ୍ରୀହରି ନାମ କୀର୍ତ୍ତନ ରୋଦନ କରି ଅଚେତନ। ଭକ୍ତବତ୍ସଳ ଦୟାନିଧି ଶରଣ ସୋଦର ବାରିଧି, ଭକତ ଜନ ମୋକ୍ଷପାଳ ଶୁଣିଲେ ଗୋପୀଙ୍କ ବିକଳ ଭାବକୁ ନିକଟ ମୁରାରି, ଗର୍ବ ଯେ କଲେ ଗୋପନାରୀ ବନେ ଅନେକ ଦୁଃଖ ଦେଇ, ତୋଷ ହୋଇଲେ ଭାବଗ୍ରାହୀ ଯେସନେ ଜଳ ଦେ ବିଜୁଳି ଗୋପୀଙ୍କ ମଧ୍ୟେ ଯାଇ ମିଳି। ନୀଳ ଶରୀର ପୀତବାସ, ମୁଖ ପଙ୍କଜେ ମନ୍ଦହାସ, କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ମଦନ ଗୋପାଳ। ଭୁଜ ବିସ୍ତାରି ନରହରି ଡାକନ୍ତି ଆସ ଗୋପନାରୀ, ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟେ ବିଜୟ ଚକ୍ରପାଣି। ଜୀବନ ପାଇଲେ ସକଳେ ଗୋପୀ ଉଠିଲେ ଏକାବେଳେ, ପତଙ୍ଗ ଅନଳକୁ ଚାହିଁ ଯେହ୍ନେ ପଡ଼ନ୍ତି ବେଗେ ଧାଇଁ। ବହନ ବେଢ଼ିଲେ ମୁରାରି ଧନ୍ୟ ଜୀବନ ବ୍ରଜନାରୀ, ପରମ ଆତ୍ମା ପୁରୁଷକୁ ପାଇଣ ଦମ୍ଭ କଲେ ବୁକୁ। ଅଙ୍ଗୁଳି ଛନ୍ଦନ୍ତି କେ କରେ, ଚରଣ ଭିଡ଼ନ୍ତି ନିର୍ଭରେ, କେ ବାହୁ ମୂଳେ କୋଳ କଲା, କେ ପାଦ ଅଙ୍ଗୁଳି ଧଇଲା, କେ ପିଠି କୋଳ କରି ରହି, କେ ଜାନୁ ଧଇଲାକ ଯାଇ, କେ ମୁଖେ ମୁଖ ଭରି ଚାହେଁ, କେ ସ୍ତମ୍ଭ ପ୍ରାୟେ ହୋଇ ରହେ, କେ ଗୋପୀ ନୟନ ଆକର୍ଷି କଟାକ୍ଷ ଭାବେ ଦରହାସି। ବେଢ଼ି ଧଇଲେ ନାରାୟଣ ବିଚିତ୍ର ଭଙ୍ଗିମା କରିଣ, ପଣତେ ବାନ୍ଧି ବନମାଳୀ ଆନନ୍ଦେ ଦେଲେ ହୁଳହୁଳି। କେ କୁଚ ପରେ ଆଲିଙ୍ଗନ, କେ ମୁଖେ ଦିଅନ୍ତି ଚୁମ୍ବନ, କେ ଗୋପୀ ଅଧରେ ଅଧର ତାମ୍ବୁଳ କରନ୍ତି ଆହାର, କେ ବେନି ହସ୍ତେ ପାଦ ଧରି ହସ୍ତେ ଚାପଇ ବ୍ରଜନାରୀ, କେ ଗୋପୀ ହୃଦେ ହସ୍ତ ଦେଇ କଟାକ୍ଷ ନୟନେ ଅନାଇ, କେ ଦୂରୁଁ ଚାହେଁ କୋପ କରି ସୁରଙ୍ଗ ଅଧର କାମୋଡ଼ି, କେ ଯାଇ ନ ପାରେ ଗହଳେ ଧୀରେ ଚାହିଁ ବେନି ଡୋଳେ। ଚକ୍ଷୁ ବୁଜିଣ ରସ ଭରେ ଗୋବିନ୍ଦେ ଦେଖିଲା ଭିତରେ, ଅଣ୍ଡାଳି କଲା ଆଲିଙ୍ଗନ ତାପ ଛାଡ଼ିଲା ଗୋପୀ ମନ। କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମ ରାଜି, ଆନନ୍ଦ ମନେ ଧ୍ୟାନ କଲା ଯୋଗୀଙ୍କ ପ୍ରାୟେ ସେ ରହିଲା। କୃଷ୍ଣର ଦର୍ଶନେ ଆନନ୍ଦ ଛାଡ଼ିଲେ ମନୁ ଚିନ୍ତା ଖେଦ, ବ୍ରହ୍ମ ସମାଧି ଲଭି ଜନେ ନିଶ୍ଚଳ ହୋନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରି ଆବରିଛନ୍ତି ବ୍ରଜନାରୀ, ଯେସନେ ବ୍ରହ୍ମ ଗୁଣବନ୍ତ ଅଧିକ ଶୋଭା ଗୋପୀନାଥ। ଗୋପୀଙ୍କି ଘେନି ବନମାଳୀ ଯମୁନା ବାଲିକୁଦେ ମିଳି, କୁନ୍ଦ ମନ୍ଦାର ଫୁଲଗନ୍ଧ ବିକାଶେ ଭ୍ରମର ସମ୍ପଦ, ଶରଦ ଚନ୍ଦ୍ର ଯେହ୍ନେ ଝଳି ନିର୍ମଳ ବିରାଜଇ ବାଲି। କୃଷ୍ଣର ଦେହ ବର୍ଣ୍ଣ ଜଳି ଯେସନେ ବିରାଜେ ବିଜୁଳି। ପାଇଣ କୃଷ୍ଣ ଅଙ୍ଗ ସଙ୍ଗ ତାପ ଛାଡ଼ିଲେ ଗୋପୀ ଅଙ୍ଗ, ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ। ପାଲଟି ପାଟିଲେ ବସନ କୃଷ୍ଣଙ୍କୁ ବସାଇ ଆସନ, ବୋଲନ୍ତି ବସ ପ୍ରାଣନାଥ ବୁଲି ଯେ ଅଛ ଘୋର ପଥ। ବସ୍ତ୍ର ଆସନେ କୃଷ୍ଣ ବସି ଗୋପୀଙ୍କ ମୁଖ ଚାହିଁ ହସି, ଯାହାଙ୍କୁ ହୃଦେ ଯୋଗୀଜନେ ବସାନ୍ତି କଳ୍ପିତ ଆସନେ। ଦିବ୍ୟଜନକ ସିଂହାସନ ପାଟପତନୀ ବିଦ୍ୟମାନ, ଅମର ବୃନ୍ଦ ଏକ ମେଳେ ଆସନ କରନ୍ତି ନିରୋଳେ। ବସାଇ ନ ପାରନ୍ତି ହରି ଧ୍ୟାନ ପଥରେ ଅନୁସରି, ସେ ସ୍ୱାମୀ ପାଲଟା ବସନେ ପାଣିଣ କଲେକ ଆସନେ। ଭାବକୁ ହୋଏ ଏଡ଼େ ବାଇ ପୂର୍ବେ ପାଲଟା ବସ୍ତ୍ର ବହି। ଗୋପୀଙ୍କ ଭାବ ହୃଦେ ଧରି ମଧ୍ୟେ ବିଜୟ ନରହରି, ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର। କୃଷ୍ଣେ ବସାଇ ଗୋପୀଜନେ ଚାହାନ୍ତି କଟାକ୍ଷ ନୟନେ, ହରିର ବେନି ଭୁଜ ଧରି ଗୋପେ ବୋଲନ୍ତି ଗୋପନାରୀ, ତୁ ଧୂର୍ତ୍ତ ଚତୁର ନାଗର ଆମ୍ଭଙ୍କୁ ଛାଡ଼ି ବନ ଘୋର। ତୁ ପୁଣି ଯାଉ ଏକା ହୋଇ ସଖୀ ଗୋଟିଏ ସଙ୍ଗେ ଲଇ, ନିଶାରେ ଛାଡ଼ି ଗଲୁ କେଣେ ଆମ୍ଭେ ବୁଲିଲୁ ବଣେ ବଣେ। ଏଡ଼େ ନିଷ୍ଠୁର ତୋର ଦେହି ବିପିନେ ଛାଡ଼ି ଗଲୁ କାହିଁ, ଆମ୍ଭେ ତ ନୋହୁଁ ତୋର ରିପୁ ତୋହର ନାମ ହୃଦେ ଜପୁ, ଆମ୍ଭଙ୍କୁ ନିର୍ଭୟା ତୋହର। ଏବେ ଜାଣିଲୁ ବେଣୁଧର। ବିଶ୍ୱାସେ ପୂତନା ପରାଣ ପିଇ ଯେ ଅଛୁ ନାରାୟଣ। ଏତେ କହିଣ ଗୋପନାରୀ ବିମ୍ବ ଅଧର କରେ ଧରି ଶ୍ରୀମୁଖୁ କଲେ ମଧୁପାନ ଆକର୍ଷି ଦେଲେକ ଚୁମ୍ବନ। ଧନ୍ୟ ଜୀବନ ଗୋପବଧୂ ଭାବେ ପାଇଲେ ସୁଖସିନ୍ଧୁ। ସମସ୍ତେ ବେଢ଼ିଣ ବସିଲେ ବିଚ୍ଛେଦ କଥା ପଚାରିଲେ। ବୋଲନ୍ତି ଶୁଣ ପ୍ରାଣନାଥ ଆମ୍ଭେ ଦେଖିଲୁ ବିପରୀତ। ଭଜନ୍ତା ଜନେ କେ ଭଜଇ ନ ଭଜିଲେ ବା ଭଜେ କେହି। ଯେ ଯାହାକୁ ଭାବେଣ ଭଜଇ ସେ ପୁଣି ତାହାକୁ ତେଜଇ। ଭୋ ନାଥ ତୋହର ପରାଏ ଭାବେ ନ ଭଜନ୍ତି ଥୋକାଏ। ସେ ବେନି କୁଳ ନ ଭଜନ୍ତି ଭୋ ନାଥ ଫେଡ଼ ମନଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆଶ୍ୱାସି। ଶୁଣ ସକଳ ଗୋପନାରୀ ଯେ ଯାହା ଭାବେ ପ୍ରୀତି କରି ଏକ ଆରେକ ଉପକାରେ। ଭଜନ୍ତି ସଂସାର ବେଭାରେ ଯହିଁ ସୁହୃଦ ପଣ ନାହିଁ। ଭାବ ନ ଦେଖିଲେ ଛାଡ଼ଇ ଭାବ ନ ଦେଖିଲେ ଭଜଇ। ତାର ତ ଜନନୀ ପ୍ରାୟ ହୋଇ ତାହାକୁ ବୋଲି ବଡ଼ପଣ। ସେ ପାଇ ବିଷ୍ଣୁର ଚରଣ। ଥୋକେ ଭକତ ନ ଭଜନ୍ତି ଆତ୍ମ ବଡ଼ିମା ପ୍ରକାଶନ୍ତି। ସେ ଗୁରୁଦ୍ରୋହ ଦୋଷ ପାଇ ଉଭୟ ଲୋକେ ସୁଖ ନାହିଁ। ଶୁଣ ଗୁଆଳୀ ସାବଧାନେ ମୋତେ ଭଜନ୍ତି କେତେ ଜନେ। ତାହାଙ୍କୁ ଭଜୁଥାଇ ମୁହିଁ ମୁଁ ତାଙ୍କ ଭକତି ଜାଣଇ। ମୋତେ ଯେ ଭକତି କରନ୍ତି ନିଶ୍ଚଳ ହୋଏ ତାଙ୍କ ମତି। ଦରିଦ୍ର ଯେହ୍ନେ ଧନ ପାଇ ପ୍ରାଣ ଅଧିକ ସମ୍ଭାଳଇ। କାଳେ ହରାଇ ସେହି ଧନ ବିଷାଦ ହୋଏ ତାର ମନ। ଭାଳଇ ଧନେ ମନ ଦେଇ କ୍ଷୁଧା ପିପାସା ନ ଲାଗଇ। ପୁଣି ପ୍ରାପତ ହୋଏ ଧନ ଆତ୍ମାରୁ ଅଧିକେ ଯତନ। ତେମନ୍ତ ହୋଇ ନରଲୋକେ ଭକତି କରୁଥାନ୍ତି ଥୋକେ। ତୁମ୍ଭେ ତେମନ୍ତ ପ୍ରାୟେ ହୋଇ ମୋହର ପାଦେ ଚିତ୍ତ ଦେଇ। ଲୋକ ବେଭାର ବେଦପଥ ଛାଡ଼ି ଭକତି ଅବିରତ। ପ୍ରେମେ ବିଳାପ କଲ ଯେତେ ଶୁଣିଲି ତୁମ୍ଭର ସଙ୍ଗତେ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲଇଁ ଭଲେ। ଗରବ କଲ ତୁମ୍ଭେ ଯାହା ମନେ ମୁଁ ଜାଣିଲଇଁ ତାହା। ସେ ଘେନି ହୋଇଲି ଅନ୍ତର ଗର୍ବ ଗଞ୍ଜନ ବାନା ମୋର। ତୁମ୍ଭର ଗର୍ବ ଗଞ୍ଜିବାରେ ଅଦୃଶ୍ୟ ହୋଇଲି ଅନ୍ଧାରେ। ତୁମ୍ଭର ପ୍ରେମ ଭକ୍ତି ଜାଣି ଆସି ମିଳିଲି ଏବେ ପୁଣି। ଏକଥା ମୋର ଭଲପଣ ତୁମ୍ଭଙ୍କୁ ହୋଇଲା କାରଣ। ଆମ୍ଭର ଗର୍ବ ନ କରିବ ମୋ ନାମ ନିରତେ ଭାବିବ। ମୋତେ ନ କର ତୁମ୍ଭ ରୋଷ ମୁଁ ତୁମ୍ଭ ପରାଇବି ଆଶ। ତୁମ୍ଭର ଭାବ ମୁଁ ଜାଣଇ ଛନ୍ଦ କୁଟିଳ ମାୟା ନାହିଁ। ଅନେକ କାଳେ ହିଁ ତୁମ୍ଭର ଶୁଝି ନ ପାରେ ଉପକାର। ମୋହର ମାୟାର ସଂକୋଳି ଭାବେ କାଟିଲ ଗୋବାଳି। ତୁମ୍ଭର ଜନ୍ମବନ୍ଧ ନାହିଁ ମୋତେ କିଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି ସେ ମୋ ପଥର ଆବରନ୍ତି। ମୁହିଁ ଠାକୁର ତାହାଙ୍କର ସୁଜନ ଜନଙ୍କ ବେଭାର। କହଇ ଦାସ ଜଗନ୍ନାଥ ମୁଁ କୃଷ୍ଣ ସେବକର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ରାସକ୍ରୀଡ଼ାୟାଂ ଗୋପୀସାନ୍ତ୍ୱନଂ ନାମ ତ୍ରୟୋତ୍ରିଂଶୋऽଧ୍ୟାୟଃ।